ବହିରେ ମୁଁ ଚାଲି ଯାଉଛି ତୋ ବାପାକୁ ପାଳେ ପାଳେ ଲଗିଥିବ। Kalau kau jadi bini, kalau kau jadi bini. ପକେଇବ କେଟିସି ମୋ ବାପା ପାଖରେ କେଟିସି ପକେଇନ ମୋ ସାମନେ କେଟିସି ପକେଇବ କାଇଁ ମୋ ମୁଣ୍ଡ ପିଇଲ କାଇଁ ମୋ ଆଖି ପିଇଲ କାଇଁ ମୋ ଆଖି ପିଇଲ କାଇଁ ମୋ ପେ ଦେଖିବୁ ଏବେ ବାହାଘର ରାତି ଦଉଡ଼ି ମୋ ବୋପା କଥା ମୁଁ ବୁଝିବି।
ତମ ମନ ଖୁସି ହବା କରିବା ପାଇଁ ମୁଁ ସବୁ ଆଣି ପାଦକୁ ପାଉଁଛି ହାତକୁ ଯୋଡ଼ି ଛାତିରେ ଦବ ଭିଡ଼ି ମଥାରେ ସିନ୍ଦୁର ପାଦକୁ ଜୋତା ଆଣିଛି ପାଟ ଶାଢ଼ୀ ଏ ରାଧେ ଏ ଯଥା ରାବଣ ମନ ଦିଏ ତମେ ସବୁଟା ତମେ ପିନ୍ଧିବ ତମର ଏଇ ଦୋଷ ପାଇଁ ମୋ ବୋଉଟା ମରିଗଲା ନା ନା ତମର ଏଇ ଆଳୁ ଦୋଷ ପାଇଁ ମୋ ବୋଉଟା 7 ଦିନ ପାଇଁ ଚାଲିଗଲା 7 ବର ହେଇଗଲା କୁହ କଣ ପାଇଁ ଏଠି ତମେ ଲାଇନ ମାରୁଛ ଜଲ୍ଦି କୁହ ହେ ମଇସି ମତେ କେ ଚିହ୍ନିଛୁ ଆସିଲା କରି ମାନେ ଏ ବନ୍ଧ ଗଛ ସେ ବନ୍ଧରେ ଠିଆ ଆଜି ପର୍ଯ୍ୟନ୍ତ ମୁଁ ତା ବାଲାନ୍ସରେ ହାତ ମାରିନି ଆଉ କହିଲା କଣ ନା ତୋ ବୋଉଟା ମୋ ବାପା ଭୁଲରେ ବି ମୋ ମା ଚରିତ୍ର ଉପରେ ଆଖି ପକେଇବ ନାହିଁ ସତ କଥା କହୁଛି ସିଧା ତମର ବେଟିସି ପକେଇ ଦେବି